ମୁଁ କ୍ୟାପ୍ରେ ବହୁତ ଗୁଡ଼ିଏ ଟ୍ରିକ୍ସ କରେ। ଲୋକ ଭାବିବେ ଯେ ମ୍ୟାଜିକ୍ କରୁଛି ବୋଲି, ବହୁତ ଲୋକ କହନ୍ତି ମୋତେ ଯେ ମ୍ୟାଜିସିଆନ୍ ମ୍ୟାଜିକ୍ କରୁଛି, ଟ୍ରିକ୍ସ ଯାକ ନାହିଁ ବୋଲି କୁହନ୍ତି ବି, କିନ୍ତୁ ମୁଁ ଟ୍ରିକ୍ସଟା ହିଁ କରୁଛି। ଆଉ ଏହାଠାରୁ ମୁଁ ଚର୍ଚ୍ଚିତ ହୋଇକି ମୁଁ ଓଡ଼ିଶାରେ ବହୁତ ଜାଗାରେ ମୁଁ ପରଫର୍ମ କରିଛି ବି, ଲୋକମାନେ ମୋତେ ଡାକିକି ସମ୍ମାନିତ ଜଣାଇଛନ୍ତି, ଆଉ ଓଡ଼ିଶାକୁ ଛାଡ଼ିକି ବି ତିନିଟା ଷ୍ଟେଟ୍ରେ ମୋତେ ଡାକିକି ସମ୍ମାନିତ ଜଣାଇଛନ୍ତି, ଆଉ ବହୁତ ଚର୍ଚ୍ଚିତ ବି ହୋଇଛି ମୁଁ। ସାର୍ ମୁଁ 6 ବର୍ଷ ହେଲାଣି ମୁଁ କ୍ୟାପ୍ ଟ୍ରିକ୍ସରେ ମାହିର ଅଛି, ଆଉ ଓଡ଼ିଶାରେ ପ୍ରଥମ ଥର ମୁଁ ହିଁ ଷ୍ଟାର୍ଟ କରିଥିଲି, ଆଉ ମୁଁ ଏଇ ଟ୍ରିକ୍ସକୁ ଆଗକୁ ଆଉ ବଢ଼େଇବାକୁ ଚାହୁଁଛି, ସମସ୍ତଙ୍କୁ ଟ୍ରିକ୍ସକୁ ଶିଖେଇବାକୁ ଚାହୁଁଛି, ମୋର ଇଚ୍ଛା ଗୋଟେ ଅଛି। ଏଇ ନାଁରେ ତ ବଢ଼ିଛି ମୁଁ, ଏଇ କ୍ୟାପ୍କୁ ନେଇକି ହିଁ ମୁଁ ନିଜର ଉନ୍ନତି ତ କରିଆସୁଛି, ଆଉ ମୋର ଏଇ କ୍ୟାପ୍କୁ ନେଇକି ମୁଁ ଗୋଟେ ମୋର ପ୍ଲାଟଫର୍ମ ଗୋଟେ ମୁଁ ତିଆରି କରିପାରିବି, ଲୋକ ମୋତେ ସମସ୍ତେ ଜାଣିପାରିବେ, ଓଡ଼ିଶାରେ ଛାଡ଼ିକି ବି ଇଣ୍ଡିଆ ସାରା ମୋତେ ଜାଣିପାରିବେ, ମୋର ସେଇ ଇଚ୍ଛା। ପ୍ରଥମେ ତ ସବୁ ହେଟର୍ସ ଯାକ ବହୁତ ଥିଲେ, ଏବେ ବର୍ତ୍ତମାନ ମୁଁ ଯେଉଁ ଷ୍ଟେଜ୍କୁ ଆସିଲି, ମୁଁ ଅନ୍ୟ କାହା କଥା ନ ଶୁଣିକି ମୁଁ ନିଜେ ଯେତିକି ପରିଶ୍ରମ କରିକି ଏ ନାଁ ଅର୍ଜନ କରିଛି, ଲୋକମାନେ ମୋ ପିଠି ପଛେ କହୁଥିଲେ, ଏଇ ସବୁ ଲୋକର କଥା ପାଟି ବନ୍ଦ ହୋଇଯାଇଛି ଏବେ, ଆଉ ମୁଁ ବହୁତ ଖୁସି କି ମୋତେ ଏଇ କ୍ୟାପ୍ ଜରିଆରେ ମୁଁ ମୋର ଏଇ ସ୍ଥାନ ମୁଁ ଅର୍ଜନ କରିପାରିଛି।